ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ଅଲରେଡ଼ି ମୁଁ ତ ଆସିକି ଘରେ ପହଞ୍ଚି ଯାଇଛି, ଆପଣ ଦେଖିପାରୁଥିବେ ଏଇଟା ନୂଆ ଘରଟା ସବୁ ଘରେ ପହଞ୍ଚିଯାଇଛି। ଆଉ ଘରକୁ କ'ଣ ପାଇଁ ଆସିଥିଲି, ନାନି ହେଇକି ଆସିଛନ୍ତି, ଭାଇ ହେଇକି ଆସିଛନ୍ତି, ସେ ପଳେଇବେ ଆଉ ଦିନେ ପରେ, ସୋ ସେଥିରେ ଡକେଇଥିଲେ ଆସିବା ପାଇଁ, ସୋ ସେଥିପାଇଁ ଆସିଥିଲି। ଆଉ ସେମାନେ ଚାଲନ୍ତୁ ଦେଖିବା ନାନି ଭାଇ ସବୁ କ'ଣ କରୁଛନ୍ତି। ଆଉ ପିଲାମାନେ ଆମର କଣ୍ଢେଇ ନଟିଆ ସରି କଣ୍ଢେଇ ନୁହଁ, ଆମର ଝିଅ ଦୁଇ ଜଣ, ଭାଣୀ ଦୁଇ ଜଣ, ଆଉ ନଟିଆ ଆଉ ନାନି ହେଇକି କ'ଣ ରୋଷେଇ କରୁଛି ସବୁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ସୋ ପୁରା ଦିନର ପୁରା ଅପଡ଼େଟ୍ ସବୁ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟିକି ଷ୍ଟାର୍ଟ କରିବା। ଆଉ ଦେନ୍ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କମେଣ୍ଟ ସେୟାର୍ କରିବେ, ସୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଖାସ ହେଲାଣି ଆଉ ଏଇ ଦେଖିଲ ଆପଣମାନେ, ଏଇଟା ତ ସିଡ଼ି ଆମର, ଏଇଟା ସିଡ଼ି ଘର। ଏଇଟା କିଚେନ, ଏଇଟା ଦୁଇଟା ରୁମ୍ ବାହାରିଛି, ସେପଟେ ଏଇଟା ବାଥରୁମ୍, ଏଇଟା ହଲ୍ଟା ରହିଲା। ଆପଣ କାମ ସରିଲେ ଫେରେ ଏଇଟାକୁ ଭଙ୍ଗା ହବ ଆଗଟା, ଏଇଟା ହେଲି ଘର ଅଛି ଏବେ ଭଙ୍ଗା ହେଇକି। ବରା ଚପ ଘୁଗୁନି ଥୁଆ ହେଇଛି, ମୁଁ କହିଲି, ମୁଁ ମତେ ପଚାରିଲା, ମୁଁ କହିଲି ହଁ ମୁଁ ସ୍ୱରୂପକୁ ଡାକିଥିଲି ଅଂଶୁପାତ ସିଆକୁ। ନୂଆ ଫୋନ ହେଇଛି, ନୂଆ ଫୋନ, ତୋ ଫୋନ ଭଳିଆ ଫୋନ ଚୋରି ହେଇଗଲା ନା?
ମାଛ ନଟିଆ କାନ୍ଦୁଛି କୁକୁଡ଼ା ହସୁଛି ନଟିଆ କାନ୍ଦୁଛି କୁକୁଡ଼ା ହସୁଛି ଗାଡ଼ି ଯିବା କଥା ଜଲ୍ଦି ବାହାର ଏ ଅନାମ ସବୁ ମସଲା ଢାଳିଦେଲା ରେ କ'ଣ କଲା ସତ୍ୟାନାଶ କରିଦେଲା ଦେଖିଲୁ ପାଣି ଯା କାହିଁ ମସଲା ସବୁ ଅଧିକ ଢାଳିଦେଲା ଇଏ ବୋଉ ରଖନ୍ତି ପିତୌରା ମେନ୍ ତ ଭାଜି ନ ମାଛ ଦୋଳ ମାଛ ଦୋଳ ହେଲା ପାଣି ଏଇଟା ମୋଟା କରେ ଗୁରା ବା ଏଇ ପୁରୁଣା ତାଟିଆ ଅଛି ଯୋଡ଼େ ଆମ୍ବୁଲ ଖଟା କଦ ହଁ ମୁଁ ଗୋଟାଇ ଦେବ କଥା କେନ୍ତି ହଉଛ ନା କେନ୍ତି ଉଣ୍ଡିକି ହଉଛ ନଟିଆ କାଇଁ ନଟିଆ କ'ଣ କରୁଛୁ ଗାଡ଼ି ଚଲଉଛୁ ଆମେ ଯାଉଛୁ ତୁ ଥା ଏ ହେ ପାଣି ଅଛି ସିଆଡ଼େ ଯାଆନି ପାଣି ଅଛି ଯାଆନି କିଏ ନୁଚି କ'ଣ ଖାଇଦେଉଛି ରେ ନୁଚି ସେଠି କ'ଣ ମୁଡ଼ିକି ମୁଢ଼ି ତରକାରୀ କରିଛି ଆଉ ମୁଢ଼ି ତରକାରୀ ରଖିଛି ଏବେ ଚାମଚ ଖାଇ ଦେଉଛି ଆଉ ଗୋଟେ ହେଲା ଆଉ ଶୁକୁଆ ପୋଡ଼ା କି ଟମାଟୋ ତାଙ୍କର ଏଇଟୋ ଧୂଆଁ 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 ହେଲା ଧୂଆଁ ହେଲା ତାଙ୍କର ଧୂଆଁ ହେଲା ନୁଚି ନୁଚି ମମି ଖାଉଛି ଘୁଗୁନି କି ତରକାରୀ କେନ ଉଣ୍ଡି ଜଣା ସିଏ ବାକ ବାକ କରୁଛି ଏ ପୋଡ଼ିବ ତାକୁ ଏ ପୋଡ଼ିଲା ଇଏ ଖାଇବନି ଇଏ ଖାଇବନି ହେ ମା ହାକୁ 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 କେମିତି ପାକ ପାକ କରୁଛନ୍ତି ଦୁଇଟା ଏରା ଫୁଟିବ ଫୁଟିବ ପିତଉରା ଫୁଟିବ ପିତଉରା ବା ଫୁଟିଯିବ ନା ଏରା କ'ଣ ସାଙ୍ଗେ ସାଙ୍ଗେ ପକ ପକ ହେଇଯିବ ଏ ନଟିଆ ମାଛ ମୁଁ ଖାଇଦେଲି ସେଇଠି ମୁଁ ଖାଇଦେଲି ଆମ ମୁଁ ଖାଇଦେଲି ଏଇ ଯାହା ପାଟିରେ
ମମି ଧରିଥିଲା ଆମେ ଖାଇଦେଇଛି ତୁ ମୁଁ ଖାଇଦେଲି ହଁ ହଁ ଏ ପୁଟା ରଖିଛନ୍ତି ପୁଟା ପୁଟା ମାଛ ପିତ ଏ ଅନା ମାଛକୁ ଗଳେଇ ସାରିଲାଣି କୁଆଡ଼େ ଅନା ଏ ଶୁଖୁଆ ଶୁଖୁଆ ମୋର ଯୋଡ଼ିଏ ନା ଏ ନଟିଆ କ'ଣ କହିଲି ପିଟା ପୁଟା ଏ ନଟିଆ କ'ଣ ଖାଉଛୁ ପୋଡ଼ିଗଲେ ଭଲ ଲାଗିଲା ଏ ମାଛ ଭାତ ମାଛ ଭାତ ମାଛ ଭାତ ମାଛ ଭାତ ମାଛ ଭାତ ମାଛ ଭାତ ମୁଁ ଖାଇଦେବି ଶୁଖୁଆ ଭଜା ମାଛ ଭାତ ଏ ମୁଁ ଖାଇବି ମୁଁ ଖାଇବି ମୁଁ ଖାଇବି ଆ ତୁ କେଉଁ ଦିନ ଆଇଲୁ କୁଆ ଆଇଛୁ ମା ପାଖକୁ ଯାଇଥିଲୁ ବାବା ପାଖକୁ ମହାପୁରୁ ପାଖକୁ ମହାପୁରୁ କ'ଣ ମାଗିଲୁ ପାଠ ମାଗିଲୁ ଆଉ ଏ ମାଛ ପାଠ ମହାପୁରୁ ମୁଣ୍ଡିଆ ମାରିକି ଆସିକି ମାଛ ଖାଉଛୁ ହଁ ଆ ଛୁଆ ମାଛ ଖାଇଦେଲା ମାଛ ଖାଇଦେଲା ମାଛ ଖାଇଦେଲା ତୁ ସକାଳୁ ଖାଇନୁ ମୁଁ ଯାଉଛି ଭାତ ଖାଇବି ମୁଁ ଯାଉଛି ଭାତ ଖାଇବି ଭୋଜି ଖାଇ ଗଦେଇକି ଦିଅନି ଅଳ୍ପ ଦିଅ ହଁ ସେତିକି ଥ ମିସ୍ତ୍ରୀ ଖାଇବାକୁ ହେଇଛି କି ମିସ୍ତ୍ରୀ ଖାଇବା ବୋଲି ଗ୍ୟାସ୍ ଖାଲି ହେଲା ଏ ଭାକୁଡ଼ି ନଟିଆ ମୁଁ ଯାଉଛି ଏଠି ଭାତ ଖାଇବି ହଁ କ'ଣ ହେଇଯାଇଛି ଟିକେ ସ୍ଲୋ କରିଦେଇଛି ନଟିଆ ଏଇଠି ତୁ ଏଇଟା ହାଇଦ୍ରାବାଦରୁ ଆଣିକି ଆଇଛୁ ବନ୍ଧୁକ ଜୟ ଆଣିକି ଆଇଛୁ ଜୟ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ରଖୁଛି ଜୟ ଜଗ ଲଭ୍ ୟୁ ଅଲ୍ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ତା'ପରେ ଲାଇକ୍ କମେଣ୍ଟ ସେୟାର କରିଦିଅନ୍ତୁ ଜୟ ଜଗନ୍ନାଥ